ଦୁର୍ନୀତିରେ ଉବୁଟୁବୁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଇଲେକ୍ଟ୍ରୋନିକ୍ସ ଶୌଚାଳୟ ଅଚଳ। ଜିଲ୍ଲାର ବାଣିଜ୍ୟ କାରବାରର ମୁଖ୍ୟ ପଟ୍ଟାମୁଣ୍ଡାଇ ବଜାର। ବଜାରର ସ୍ୱଚ୍ଛତା ପାଇଁ ସ୍ୱଚ୍ଛ ଭାରତ ଅଭିଯାନରେ ପଟ୍ଟାମୁଣ୍ଡାଇ ବଜାର ବିଭିନ୍ନ ସ୍ଥାନରେ 2020 ଅକ୍ଟୋବର ମାସରେ 17 ଇଲେକ୍ଟ୍ରୋନିକ୍ ଶୌଚାଳୟ ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ଶୌଚାଳୟ ପିଛା ମ୍ୟୁନିସିପାଲିଟି ପକ୍ଷରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। 19 ଶୌଚାଳୟ ପାଇଁ 2,19,00,000 ଟଙ୍କାର ବିଲ୍ କରାଯାଇଥିଲା। ମାତ୍ର ନିର୍ମାଣର 2 ମାସ ନ ପୂରୁଣୁ ଅଚଳ ହୋଇପଡ଼ିଛି ଶୌଚାଳୟ। ଭାଙ୍ଗିଗଲାଣି ପାଇଖାନା ଗୃହ, ବ୍ୟବହାର ହେଉନଥିବା କବାଟ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ। ପାଇପ୍ରେ ଅନବରତ ପାଣି ନିର୍ଗତ ହେଉଥିଲେ ମଧ୍ୟ ତାର ପ୍ରତିକାର କରିବାକୁ କେହି ନାହାନ୍ତି। କେନ୍ଦ୍ର ସରକାରଙ୍କ ଅର୍ଥ, ରାଜ୍ୟ ସରକାର ଅର୍ଥ ମିଶିକିଣି ସ୍ୱଚ୍ଛ ଭାରତ ଅଭିଯାନରେ ପଇସା ଖର୍ଚ୍ଚ ହେଉଛି, ତା ଦେହରେ କୌଣସି ଜନସାଧାରଣଙ୍କର କୌଣସି କାମରେ ହିତରେ ଲାଗୁନାହିଁ। କେଉଁଥିରେ ପାଣି ଅଛି ତ ଅଳ୍ପ ଦିନ ଭିତରେ ସେ ପାଣି ଶୁଖିଯାଉଛି, କୌଣସି ପାଖରେ ପାଣି ବି ଭର୍ତ୍ତି ହେବନି, କାହା ସାଙ୍ଗରେ ବି ଅପରିଷ୍କାର ପରିବେଶର ଭିତରେ ସେ ଜିନିଷ ବସିଛି ଏବଂ କୌଣସି କାମ ଜନସାଧାରଣଙ୍କର କୌଣସି ଉପକାରରେ ଆସୁନାହିଁ। ପାଖରେ ଅଳ୍ପ ଦିନ ଭିତରେ ଆମର ଦୁର୍ଗା ପୂଜା ଗଲା, ସେଥିରେ ବି କୌଣସି ଲୋକ ବ୍ୟବହାର ଜନସାଧାରଣ ବ୍ୟବହାର କରିବାର କେହି ଜଣେ ହେଲେ ସତ ଦେଖିନାହାନ୍ତି। ଇଏ ଗୋଟେ ଟଏଲେଟ୍ ଦେଖନ୍ତୁ କି ଏଇଭଳିଆ ବି ଆମ ଦୋକାନ ସାମ୍ନାରେ ଯେଉଁ ଟଏଲେଟ୍ଟା ହେଇଛି ସେ ଟଏଲେଟ୍ ଭିତରେ ବର୍ତ୍ତମାନ କିଛି ସେ ସୁଇଚ୍ ଫୁଇଚ୍ ଦ୍ୱାରା ଯେଉଁଟା ଓପନ୍ ହେଉଛି କି ବନ୍ଦ ହେଉଛି ସେଗୁଡ଼ା ବି କିଛି କାର୍ଯ୍ୟକାରୀ କରୁନାହିଁ। ଆଉ ଆପଣ ଦେଖନ୍ତୁ ସେ ତଳ ବ୍ୟବସ୍ଥା ଯେଉଁଗୁଡ଼ା ସବୁ ଘେରା ହେଇଥିଲା ସେ ସବୁ ଛିନ୍ଛତର ହେଇକିରି କ'ଣ ସବୁ ପଡ଼ିଛି। ଏଇ ଟଏଲେଟ୍ ଯେଉଁଟା କାମ କରିବା କଥା ସେଭଳିଆ କିଛି କାମ କରୁନାହିଁ କି ତା ରକ୍ଷଣବେକ୍ଷଣ ପାଇଁ ବି କେହି ଆସି ଦେଖୁନାହାନ୍ତି। ଆମେ ଦାବି ରଖୁଛୁ ସରକାର ଏଇ ଯେଉଁ ସବୁ ଟାଇପ୍ର ଟଏଲେଟ୍ କରୁଛନ୍ତି କ'ଣ ପାଇଁ କରୁଛନ୍ତି। ମ୍ୟୁନିସିପାଲିଟି ନିର୍ବାଚନ ପୂର୍ବରୁ ଶୌଚାଳୟ ନିର୍ମାଣରେ ବ୍ୟାପକ ଘୋଟାଲା ସାମ୍ନାକୁ ଆସୁଥିବା ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ ଓ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପ ସ୍ୱାଇଁଙ୍କ ମିଳିଭଗତରେ ଦୁର୍ନୀତି ହୋଇଥିବା ସାଧାରଣ ଜନତା ଅଭିଯୋଗ କରୁଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଶୌଚାଳୟର ପୁନରୁଦ୍ଧାର ଓ ଘୋଟାଲା କରିଥିବା ଅଧିକାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସ୍ୱଚ୍ଛ ଭାରତ ଅଭିଯାନରେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ଆସିଛି କୋଟି କୋଟି ଟଙ୍କାର ଦୁର୍ନୀତି। ସ୍ୱଚ୍ଛ ଭାରତ ଅଭିଯାନରେ ଇଲେକ୍ଟ୍ରୋନିକ୍ ଶୌଚାଳୟରେ ନିର୍ମାଣରେ ବ୍ୟାପକ ଘୋଟାଲା ସାମ୍ନାକୁ ଆସିଛି। ତେବେ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଥିବା ଶୌଚାଳୟ ସାଧାରଣ ଜନତାଙ୍କ ସେବାରେ ଆସୁନି। ତେବେ ଏ ସମ୍ପର୍କରେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପଦ ସ୍ୱାଇଁଙ୍କ ପ୍ରତିକ୍ରିୟା ନେଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।